ତୋ ବଡ଼ ଦେଉଳ ଠାରୁରେ କାଳିଆ ମୋ ଦୁଃଖ ଦେଉଳ ବଡ଼। ତୁ ବଡ଼ ଠାକୁର ହେଲେ ରେ କାଳିଆ ମୁଁ ଦୁଃଖୀ ଭିତରେ ବଡ଼। ଚାଲି ଚାଲି ଗଲେ ବଡ଼ ଦାଣ୍ଡେ ତୋର ସରିଯିବ ଘଡ଼ି କରେ। ମୋ ଦୁଃଖର ଦାଣ୍ଡ ଏତେ ଲମ୍ବା ସେତ ସରିବନି ଜୀବନରେ। ତୋତାରି କାବୁଜ ହେଲେ ହେ ବିପୁଳ ଏମିତି ମୋର କପାଳ। ମୋ ଲୁହ ନରେନ୍ଦ୍ରେ ବୁଢ଼ୀ ମୁଁ ଯାଉଛି ପାଉ ନାହିଁ ମୋର ଥଳ। ବଡ଼ ବଡ଼ ଆଖି ତୁ ସିନା ପାଇଛୁ ଲୁହ ଟୋପାକୁ କୃପଣ। ସାତ ସାଗରର ଲୁହ ମୋ ଆଖିରେ ଜାଣିଛି ସାତ ଶ୍ରାବଣ। ତଥାପି ବଞ୍ଚିଛି ତୋହରି ଆଶାରେ ଚିନ୍ତିତ ପଦ କମଳ। ଦୁଃଖୀ ମଣିଷର ତୋର ବିନା ହେ କିଏ ବା ଅଛି ଠାକୁର। ଠାକୁର ବୋଲି ତତେ କେବେ ଭାବିନି ରେ ଜଗା ଭାବିଛି ବାପା ମୋହର। ସବୁବେଳେ ମତେ ପାଖରେ ରଖିବୁ ଭାବିବୁ ଛୁଆ ତୋହର। ଏତିକି ଗୁହାରି କରୁଛି ରେ ଜଗା ରଖିବୁ କଥା ମୋହର ରଖିବୁ କଥା ମୋହର।